sama sih itu. देखो भाई बलिया Thank you.
ପାଖରେ ବାଲ୍ଟିରେ ବ୍ଲାଷ୍ଟ ହେଇଛି, ବ୍ଲାଷ୍ଟ ବ୍ଲାଷ୍ଟ କେତେ ଫାଙ୍କା କରିଛି ଏଇଟା, ଏତେ ଫାଙ୍କା କରିବା କ'ଣ ଦରକାର ଥିଲା? ହଁ ଏଠି କ'ଣ ଅଛି? ଏଠି ଖାଲି କ'ଣ ଗୋଟେ ଦୋଳି ଲାଗିଛି, ଗୋଟେ ବାରବାତୀ ଦୁର୍ଗ କଟକର ବାରବାଟୀ, ଏଇଟା ଦୁର୍ଗଟା, ଏଇଟା କ'ଣ ଏତେ ଛାଡ଼ିକି ଦରକାର କ'ଣ ଥିଲା? ଏତେ ଫାଙ୍କା କରିଛନ୍ତି, ଏଇଟା ସବୁ କ'ଣ ଆବଶ୍ୟକ ଥିଲା କହିଲେ? ଯାତ୍ରା ହେଲେ ସେପଟେ ଷ୍ଟାଣ୍ଡ, ଆମର ଗ୍ରୀନ୍ ପ୍ୟାକ୍ ରହିଲା ସେପଟେ, ପଛରେ ରହିଲା ଗ୍ରୀନ୍ ପ୍ୟାକ୍, ନାଲି ଯେଉଁ ଦେଖାହେଉଛି ଏଇଟା ଗ୍ରୀନ୍ ପ୍ୟାକ୍ ରହିଲା, ଗ୍ରୀନ୍ ପ୍ୟାକ୍